ଭାରତବର୍ଷକୁ ପୁରାତନ ସମୟରେ ଜମ୍ବୁଦ୍ୱୀପ କୁହାଯାଉଥିଲା। ଏହି ଜମ୍ବୁଦ୍ୱୀପରେ ଜମ୍ବୁ ଗଛ ଅଧିକ ଥିବା କାରଣରୁ ଏହାକୁ ଜମ୍ବୁ ଫଳ କୁହାଯାଏ, ଯାହାକୁ ଆମେ ଆଜି ଜାମୁକୋଳି ନାମରେ ଜାଣନ୍ତି। ଜାମୁ ଗଛର ବୈଜ୍ଞାନିକ ନାମ ସିଜିଗିୟମ୍ କ୍ୟୁମିନ୍ କିମ୍ବା ୟୁଜେନିଆ ଜାମ୍ବୋଲାନା କୁହନ୍ତି। ଇଂଲିଶରେ ଇଣ୍ଡିଆନ୍ ବ୍ଲାକବେରୀ କୁହନ୍ତି। ଜାମୁକୋଳିରେ vitamin A, vitamin C, calcium, iron, fibre, magnesium, potassium, glucose, protein, carbohydrates ଏବଂ ଅନ୍ୟ ଜରୁରୀ ପୋଷକ ତତ୍ତ୍ୱ ମିଳେ। ଜାମୁକୋଳିରେ ବହୁତ କମ୍ ପରିମାଣରେ କ୍ୟାଲୋରୀ ମିଳେ। ସର୍ବନିମ୍ନ ଗ୍ଲୁକୋଜ୍ ଏବଂ ଫ୍ରୁକ୍ଟୋଜ୍ ଥିବା କାରଣରୁ ଏହା ମଧୁମେହ ରୋଗୀଙ୍କ ପାଇଁ ଏକ ଆଦର୍ଶ ଫଳ ଅଟେ। ଯେଉଁମାନେ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ମଧୁମେହ ରୋଗରେ ଜାମୁକୋଳି ରସ ଏବଂ ଜାମୁକୋଳି ମଞ୍ଜି ପାଉଡ଼ର ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣ ହୁଏ। ଜାମୁକୋଳିରେ ଫାଇବର ଅଧିକା ଥିବା କାରଣରୁ ଏହା କ୍ରୋନିକ୍ ରୋଗରୁ ରକ୍ଷା କରେ। ହଜମ କ୍ରିୟା ଠିକ୍ ଭାବରେ ହୁଏ। କୋଷ୍ଠକାଠିନ୍ୟ, ବାନ୍ତି, ଡିସେଣ୍ଟ୍ରି ଏବଂ ଅନ୍ତନଳୀର ବ୍ୟାଧି ଦୂର କରେ। ଜାମୁକୋଳିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ମିଳେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ କ୍ଷତ ସ୍ଥାନକୁ ଶୀଘ୍ର ଭରିଦିଏ। ଦାନ୍ତ, ହାଡ଼ ଏବଂ କାର୍ଟିଲେଜକୁ ମଜବୁତ କରେ। ଜାମୁକୋଳିକୁ ସାଧାରଣତଃ ଥଣ୍ଡା, କାଶ, ଶ୍ୱାସ ରୋଗ, ଆସ୍ଥମା ରୋଗ ଏବଂ ଅନ୍ୟ ସଂକ୍ରମଣ ରୋଗରେ ବ୍ୟବହାର କରାଯାଏ। ଭିଟାମିନ୍ ସି ଅଧିକ ଥିବା କାରଣରୁ ଏହା ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରେ। ଚର୍ମ ରୋଗ ଏବଂ କେଶ ରୋଗ ଦୂର କରେ। ଏଥିରେ ଥିବା ଆଇରନ୍ ରକ୍ତହୀନତା ଦୂର କରେ। ଜାମୁକୋଳି ରସ ରକ୍ତ ପରିଷ୍କାର କରେ। ରକ୍ତ କୋଷିକା ଏବଂ ରକ୍ତର ହେମୋଗ୍ଲୋବିନ୍ ବଢ଼ାଇବା ପାଇଁ ଏହା ଏକ ପ୍ରାକୃତିକ ଉପାୟ ଅଟେ। ଏହା ମହିଳାଙ୍କର ଋତୁସ୍ରାବ ବିକାର ଦୂର କରେ। ଶରୀରର ଦୁର୍ବଳତା ଦୂର କରେ। ଥକାପଣରୁ ମୁକ୍ତି ପାଇଁ ସାହାଯ୍ୟ କରେ। ଜାମୁକୋଳି ଫାଇଟୋକେମିକାଲ୍ସ ଏବଂ ପଲିଫେନୋଲିକ୍ସର ପାୱାର ହାଉସ୍ ଅଟେ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ଜାମୁକୋଳିରେ କ୍ୟାନ୍ସର ପ୍ରତିରୋଧୀ ଏବଂ କେମୋ ପ୍ରତିରୋଧୀ ଗୁଣ ରହିଛି। ଏହା କର୍କଟ ରୋଗ, ହୃଦୟ ରୋଗ ଏବଂ ଲିଭର ରୋଗ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ଜାମୁକୋଳିରେ ଖଣିଜ ପଦାର୍ଥ ପ୍ରଚୁର ମିଳେ। ଏଥିରେ ଥିବା ସୋଡ଼ିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ମିଳେ। ଏଥିରେ ଅଧିକ ପୋଟାସିୟମ୍ ଥିବା କାରଣରୁ ଏହା ଶରୀରରେ ଥିବା ଇଲେକ୍ଟ୍ରୋଲାଇଟ୍ ସାମଗ୍ରୀକୁ ସନ୍ତୁଳିତ କରିଥାଏ। ହେଲ୍ଦି ବୋନ୍ ପାଇଁ ଏବଂ ଦାନ୍ତ ପାଇଁ କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଜରୁରୀ ଅଟେ। ଡାଇବେଟିସ୍ ପାଇଁ ଜାମୁକୋଳିକୁ ଆୟୁର୍ବେଦରେ ପରାମର୍ଶ ଦିଆଯାଇଛି। ଜାମୁକୋଳି ମଞ୍ଜିରେ ଜାମ୍ବୋଲାଇନ୍ ଏବଂ ଜାମ୍ବୋସିନ୍ ନାମକ ସକ୍ରିୟ ଉପାଦାନ ମିଳେ। ଏହା ରକ୍ତରେ ଥିବା ସୁଗାର ସ୍ତରକୁ ମନ୍ଥର କରିଦିଏ ଏବଂ ଇନ୍ସୁଲିନ୍ ସ୍ତରକୁ ବୃଦ୍ଧି କରେ। ଏହା ଷ୍ଟାର୍ଚକୁ ଶକ୍ତିରେ ପରିବର୍ତ୍ତିତ କରି ବାରମ୍ବାର ପରିସ୍ରା ହେବାରୁ ରକ୍ଷା କରେ, ମଧୁମେହରୁ ରକ୍ଷା କରେ। ଜାମୁକୋଳିରେ ଥିବା ପୋଟାସିୟମ୍ ହୃଦୟ ସମ୍ବନ୍ଧିତ ଅସୁସ୍ଥତାକୁ ଦୂର କରେ। ନିୟମିତ ଜାମୁକୋଳି ରସ ସେବନ କରିଲେ ଧମନୀ ଗୁଡ଼ିକର କଠିନତା ଦୂର ହୁଏ, ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରେ ଏବଂ ହାର୍ଟ ଷ୍ଟ୍ରୋକ୍, ହୃଦୟଘାତରୁ ରକ୍ଷା କରେ। 100 ଗ୍ରାମ ଜାମୁକୋଳିରେ 79 ଗ୍ରାମ ପୋଟାସିୟମ୍ ମିଳେ। ଏହା ହାଇ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ଲାଭପ୍ରଦ ଅଟେ। ଜାମୁକୋଳିରେ କ୍ୟାଲୋରୀ କମ୍ ଏବଂ ଫାଇବର ଅଧିକ ମିଳେ। ଓଜନ କମ୍ କରିବା ପାଇଁ ଏହା ଏକ ଆଦର୍ଶ ଫଳ ଅଟେ। ଏହା ହଜମକୁ ଉନ୍ନତ କରିଥାଏ ଏବଂ ଫାର୍ମାକୋଲୋଜିକାଲ ଗୁଣ ଶରୀରର ମେଟାବଲିଜମ୍ ବଢ଼ାଇବା ପାଇଁ ସାହାଯ୍ୟ କରେ। ଏହା ବ୍ୟତୀତ ଜଳ ଧାରଣକୁ କମ୍ କରିବାରେ ସାହାଯ୍ୟ କରେ। ଆପଣଙ୍କର ଭୋକକୁ ସନ୍ତୁଷ୍ଟ କରିଥାଏ ଏବଂ ଆପଣଙ୍କୁ ପୂର୍ଣ୍ଣତାର ଅନୁଭବ ଦେଇଥାଏ। ଶୁଖିଲା ଜାମୁକୋଳି ଏବଂ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି। ଏହାକୁ ପାଉଡ଼ର କରି ଦାନ୍ତ ମଞ୍ଜନ କରିଲେ ଦାନ୍ତ ରୋଗ ଦୂର ହୁଏ। ଜାମୁକୋଳି ପତ୍ର ଜୀବାଣୁନାଶକ ଅଟେ। ଏହା ଦାନ୍ତ ରୋଗ ସହିତ ଗଳା ରୋଗ ଏବଂ ଖରାପ ନିଶ୍ୱାସ ଦୂର କରିବାରେ ସାହାଯ୍ୟ କରେ। ଜାମୁକୋଳି ପତ୍ର ଭସ୍ମ ମୁହଁରେ ରଖିଲେ ମୁହଁ ଭିତର ଘା ଠିକ୍ ହୁଏ। ଏହାକୁ କୁଳି କରିଲେ ଶ୍ୱାସନଳୀର ସଂକ୍ରମଣ ଦୂର ହୁଏ। ଦାନ୍ତ ମାଢ଼ି ରୋଗ ପାଇରିଆ ଦୂର ହୁଏ। ଉଜ୍ଜ୍ୱଳ ଚର୍ମ ପାଇଁ ଜାମୁକୋଳି ରସ ନିୟମିତ ସେବନ କରନ୍ତୁ। ଏହା ରକ୍ତକୁ ଡିଟକ୍ସାଇଜ୍ କରେ ଏବଂ ଶୁଦ୍ଧ କରେ, ଚର୍ମକୁ ଭିତରୁ ଚମକାଇଥାଏ। ଭିଟାମିନ୍ ସି ଅଧିକ ଥିବା କାରଣରୁ ସମସ୍ତ ପ୍ରକାର ଚର୍ମ ରୋଗ ଦୂର କରିବା ପାଇଁ ସହାୟକ ଅଟେ। ଜାମୁକୋଳି ମଞ୍ଜି ପାଉଡ଼ରରେ ମହୁ ମିଶାଇ ମୁହଁରେ ମାସ୍କ ପରି ଲଗାଇ ରାତିସାରା ରଖନ୍ତୁ। ଏହା ପିମ୍ପଲ୍, ଡାର୍କ ସର୍କଲ୍ ଏବଂ ପିଗମେଣ୍ଟେସନ୍କୁ ଯଥେଷ୍ଟ କମ୍ କରେ। ତେଲିଆ ଚର୍ମ ଥିବା ଲୋକଙ୍କୁ ଜାମୁକୋଳି ରସ, ଦହି ଏବଂ ଗୋଲାପ ଜଳ ମିଶାଇ ଫେସ୍ ପ୍ୟାକ୍ ଭାବରେ ଲଗାଇଲେ ଅଏଲି ସ୍କିନ୍ ଠିକ୍ ହୁଏ, ପିମ୍ପଲ୍ସ ଦୂର ହୁଏ ଏବଂ ଗ୍ଲୋଇଂ ସ୍କିନ୍ ହୁଏ। ଜାମୁକୋଳିରେ ଥିବା ବାୟୋକେମିକାଲ୍ସ ଯୌଗିକ ଗୁଡ଼ିକ ପ୍ରାଚୀନ କାଳରୁ ଜୀବାଣୁ ସହିତ ଯୁଦ୍ଧ କରିବା ପାଇଁ ଏବଂ ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିବା ପାଇଁ ବ୍ୟବହୃତ ହୋଇଆସୁଛି। ଜାମୁକୋଳି ମନୁଷ୍ୟଙ୍କ ପାଇଁ ପ୍ରକୃତିର ଏକ ବରଦାନ ଅଟେ। ଜାମୁକୋଳି କିମ୍ବା ଜାମୁ ପାଉଡ଼ର 1 ଚାମଚ ଖାଇଲେ ପଥରୀ ରୋଗରୁ ମୁକ୍ତି ମିଳେ। ଗଠିଆ ରୋଗ, ଆଥ୍ରାଇଟିସ୍, ହାଡ଼ ଗଣ୍ଠି ଯନ୍ତ୍ରଣା ପାଇଁ ଜାମୁ ଗଛର ଛାଲ ବାଟି କରି ଏହାକୁ ପାଣିରେ ସିଝାଇ ଗାଢ଼ା ହୋଇଗଲେ ଯନ୍ତ୍ରଣା ଜାଗାରେ ଲେପ ଲଗାନ୍ତୁ। ଘା ଶୁଖିବା ପାଇଁ ଜାମୁକୋଳି ପତ୍ର ପାଣିରେ ସିଝାଇ ଘାକୁ ଧୁଅନ୍ତୁ ଏବଂ ଜାମୁ ମଞ୍ଜି ପାଉଡ଼ର ଲଗାନ୍ତୁ, ଘା ଶୀଘ୍ର ଶୁଖିଯାଏ।